ଗଣ୍ଡଗୋଳ ହେଉଛି ଏ ଜଙ୍ଗଲ ଜମି ଏବଂ ସରକାରୀ ଯୋଜନା ଉପରେ ପାଟିତୁଣ୍ଡ ହେଉଛି, ଯାହା ଆପଣଙ୍କ ମାଧ୍ୟମରେ 2-3 ଥର ଲେଖେ ସମାଧାନ ମଧ୍ୟ କରାଯାଇଛି। ସମାଧାନରେ ମଧ୍ୟ ଆପଣଙ୍କୁ କୋପରେଟ୍ କରାଯାଇଛି। ତେଣୁ ଗୋଟେ ପକ୍ଷ ବଜାର ଉପରେ ସନ୍ଧ୍ୟା ସମୟରେ ସେଦିନ ମୁଁ ଦାରିଙ୍ଗବାଡ଼ି ପ୍ରେଜେଣ୍ଟ ଥିଲି ଯେ ଏଭଳି ମନ୍ତବ୍ୟ ଦେବା ଯେ ଆମେ ଚର୍ଚ୍ଚରେ ପଶିଯିବୁ, ଘରେ ପଶିଯିବୁ, ମା ବୋଉଙ୍କୁ ଇଜ୍ଜତ ନେବୁ, ବାଡ଼େଇ ପକେଇବୁ, ହତ୍ୟା କରିଦେବୁ, ମର୍ଡର କରିଦେବୁ, ସେଭଳିଆ ଭାଷା ଏମାନେ କହିନାହାନ୍ତି। ସେମାନେ ଭିଡ଼ିଓ କ୍ଲିପ୍ ଏବେ ଆପଣ ଅଛି, କଲର ବି ଧରା ଧରି ହେଇଛନ୍ତି। ପୁଲିସ ଭାଇମାନେ ଆପଣଙ୍କର ଡାକିଲେ, ମୋତେ ଜଣେ ଏସ୍ଆଇ ଯାଇଥିଲେ ସେ ଉପରକୁ, ମୁଁ ମଧ୍ୟ କହିଲି ନାହିଁ ପୁଲିସକୁ ତହସିଲଦାରକୁ ସହଯୋଗ କର, ସେ କ'ଣ ଆପଣଙ୍କୁ ନ୍ୟାୟ ଦେଉଛନ୍ତି ଦେଖ। ସେ ନ୍ୟାୟ ଆପଣ ଯାହା ଦେଲେ ରାଜି ହେଲେ, କିନ୍ତୁ ତାପରେ ସେମାନେ ଆଉ ଗୋଟେ ଏଫଆଇଆର ମଧ୍ୟ ହେଇଥିଲା, ଯାହା ସେମାନେ ମାନେ ତାଙ୍କର ଯୋଉ ଉଗ୍ର ରୂପଟାକୁ ବାରମ୍ବାର ଦେଖିବାକୁ ଚେଷ୍ଟା କଲେ। ତେଣୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ସେ ଜାଗାକୁ ଯାଇ ଗଣ୍ଡଗୋଳ କରୁଛନ୍ତି, ବିନମ୍ର ନିବେଦନ ହାତ ଯୋଡ଼ିକି ଯୋଉ 500 ଲୋକ ଅଛନ୍ତି 500 ଲୋକଙ୍କ ତରଫରୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ତାର ପୂର୍ବଜ ମାନଙ୍କର ଠିକଣାଟା ତଦନ୍ତ କରାଯାଉ। ସେମାନେ ସ୍ଥାୟୀ ବାସିନ୍ଦା ନା ବାହାରୁ ଆସିଛନ୍ତି। ଯଦି ଏମାନେ ହଜାର ବର୍ଷ କି 100 ବର୍ଷ ଧରିକି ଅଛନ୍ତି, ଏଠିକାର ସରକାରଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କୁ 5 ମୁଣ୍ଡିଆ ପକେଇଛନ୍ତି, IICକୁ 5 ନମସ୍କାର ପକେଇଛନ୍ତି ଏବଂ ତାଙ୍କୁ ଆଧାର କାର୍ଡ ଦିଆଯାଇଛି, ତାଙ୍କ ଘରକୁ ବିଜୁଳି ସଂଯୋଗ କରାଯାଇଛି ଏବଂ ତାଙ୍କୁ ପ୍ୟାନ୍ କାର୍ଡ ସରକାର ଯୋଗାଇ ଦେଇଛନ୍ତି। ଯଦି ପ୍ରମାଣ ଏଥିରୁ ହବ ଯେ ଏମାନେ ହେଉଛନ୍ତି ସ୍ଥାୟୀ ବାସିନ୍ଦା, ସେମାନେ ବାହାରୁ ଆସି ଏଠି ଜମି ଲୋଭରେ, এই যে জঙ্গল জমির মালিক আদিবাসী লোক, এই আদিবাসী লোকଙ୍କ জমি লোভরে সেমানে পশি আসছেন। এমানে মূর্খ ভাবিলে ଆପଣ ଗୋଟେ ଅର୍ଡରଟେ ମୁଁ ତା ଦାବିପତ୍ର ପୂର୍ବରୁ ଦଉଛି, ଏ ଅର୍ଡରଟା ନିଅନ୍ତୁ। ଏଇଟା ଏସପି କି ଡାଇରେକ୍ସନ ହେଇଛି ସେ ପ୍ଲଟ ଉପରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ଏସପି କହିଲେ ତାଙ୍କ ନାଁରେ କେସ୍ କଲେ, ସରି ଜଜ କହିଲେ ତାଙ୍କ ନାଁରେ କେସ୍ କଲେ ଜାଗାରେ ଗଣ୍ଡଗୋଳ ବଢିବ। ଆମେ କହିଲେ ଆଜ୍ଞା ଗଣ୍ଡଗୋଳ ବଢିବା ଦରକାର ନାହିଁ, ଶାନ୍ତି କେମିତି ପ୍ରତିଷ୍ଠା ହବ ନା ଆମେ ଏସପି କି ଡାଇରେକ୍ସନ କରୁଛୁ, ସେଠି ଶାନ୍ତି ପ୍ରତିଷ୍ଠା ହବ। ଯେତେ ପୋଲିସ ଉଚ୍ଚ ଅଫିସରକୁ ନିର୍ଦ୍ଦେଶ ହଉଛି ତାର, ଏବଂ ହାଇକୋର୍ଟ ଇନଡାଇରେକ୍ଟଲି ନାକକୁ ସିଧା ନ ଦେଖେଇକି ଏମିତି ବୁଲେଇକି ଦେଖାଉଛନ୍ତି। ଆପଣ ବୁଝିପାରୁଥିବେ ଯେ ହାଇକୋର୍ଟ କାହାକୁ ଦୋଷୀ ବୋଲି ନିର୍ଦ୍ଦେଶ କରୁଛନ୍ତି। ତେଣୁ ସେ ଜାଗାରେ ଯେମିତି ପାଟିତୁଣ୍ଡ ନ ହବ, ଏରିଆରେ ଶାନ୍ତି ରହୁ। ତାପରେ ଦ୍ୱିତୀୟ କଥା ହେଲା, ଏ ଜଙ୍ଗଲ ଜମିକୁ ଲୁଟ୍ କରିବା ପାଇଁ ଯୋଜନା ଚାଲିଛି। ଆଉ ସରକାରୀ ସଂସ୍ଥା ଯୋଉ ନୂଆ ଗଢି ଉଠୁଛି, ଆଦିବାସୀ ଲୋକଙ୍କୁ ସେଥିରୁ ବଞ୍ଚିତ ରଖାଯାଉଛି। ତେଣୁ ଏଭଳି ଯୋଉ ଏଠି ଘଟୁଛି, ଆପଣ ଥିବା ଅବସ୍ଥାରେ ଆମେ ଆପଣଙ୍କୁ ଅବଗତି କରାଇ ଦଉଛି, ଏଗୁଡ଼ା ସବୁ ଠିକ ନୁହେଁ। କଥାର ଅଛି ଯୋଉ ଜମିନ ସରକାରୀ ଓ ଜମିନ ହମାରୀ। ଆଦିବାସୀ ଲୋକଙ୍କର ଏ ଗଛଲତା କାଟିକି ସୁରକ୍ଷା ଦେଇଛି, ସେ 5ଟା ଲୋକ ନୁହଁ, ଏମାନେ ସୁରକ୍ଷା ଦେଇଛନ୍ତି। ଏଠିକାର ପଶୁ ପକ୍ଷୀକି ଏମାନେ ସୁରକ୍ଷା ଦେଇଛନ୍ତି। ଏମାନେ ଏ ମାଟି ପାଇଁ ମୂଳ ନିବାସୀ ଲୋକ, ଏମାନେ ଏ ମାଟି ପାଇଁ କେତେ ମାନେ ଦରକାର ଆଉ ନିଜର, ସେମାନେ ଯେ ଲୁଟିବା ପାଇଁ ଆସିଛନ୍ତି। ଆପଣ ଜାଣିଛନ୍ତି ମୁଁ ଆଜି ପୁରୀରୁ ଆଜ୍ଞା 50 କିଲୋ ଡାଲି ଆଣିଛି, ଗାଡ଼ିରେ ପକେଇ। କାହିଁକି କହିଲେ ଡାଲି କିଲୋ 190 ଟଙ୍କା, ପୁରୀରେ ଆମର 125 ଟଙ୍କା ହେଲା। 5 ଟଙ୍କା ଜିନିଷକୁ 5 ଟଙ୍କା ଜିନିଷକୁ 25 ଟଙ୍କାରେ ବିକୁଛନ୍ତି। এইটা ବି ଧ୍ୟାନ ଦେବେ, କାହିଁକିନା ଏମାନେ ଖଟିଆ ଲୋକ। ଏମାନେ କୋଉଠୁ ତାଙ୍କ ଭଳିଆ କଳା ଧନ ଆଣୁନାହାନ୍ତି କି ଓମ୍ ସୁହା କହିକି ପଇସା ଆଣୁନାହାନ୍ତି। ସୁହା ହାତ ତ ମୋର, ଓମ୍ ବିଷ୍ଣୁ ଭାଇ ସୁହା, ବିଷ୍ଣୁ ଚୈତ୍ର ମୋର ଅଗ୍ନିଆରେ। ତେଣୁ ସେମିତି ଠକିକି କୋଉଠୁ ପଇସା ଆଣୁନାହାନ୍ତି। ତେଣୁ ସିଏ ଖଟିକି ଦିନ ମଜୁରିଆ ଭାବେ ପଇସା ଆଣୁଛନ୍ତି। ତେଣୁ ଏଭଳି ଜିନିଷ ସେ ତେଣୁ ଏ ଜିନିଷ ଉପରେ ମଧ୍ୟ ସରକାରଙ୍କର ଆଇନ ଅଛି, ସମ୍ବିଧାନ ଆଇନ ଅଛି। ଯିଏ ଗରିବ ଲୋକଙ୍କୁ ଲୁଟୁଛି ସେ ବି ଦେଶଦ୍ରୋହୀ ଏବଂ ତାକୁ ମଧ୍ୟ ଗିରଫ କରିହେବ। ତେଣୁ ଆମେ ବର୍ତ୍ତମାନ ଦାବିପତ୍ର ଦଉଛୁ, ଆପଣ ୟାପରେ ନିହାତି ଭାବରେ ଗୋଟେ ଲିଖିତ ପଦକ୍ଷେପ ନେବେ। ଟିକେ କଣ ଲୋକମାନଙ୍କୁ ସାନ୍ତ୍ୱନାମୂଳକ କଥା କହିବେ, ଟିକେ କହିଦିଅନ୍ତୁ। ସମସ୍ତଙ୍କୁ ନମସ୍କାର। ଆପଣମାନେ ଯେ ମେମୋରାଣ୍ଡମଟା ଦେଉଛି ମୁଁ ଗ୍ରହଣ କରୁଛି, ଆଉ ସେଇ ହିସାବରେ ଯାହା ନିୟମ ଭିତରେ ଆସିବ ସେପରି ଆମେ କାର୍ଯ୍ୟକାରୀ କରିବୁ ତାକୁ। ଆଉ ଯେଉଁ ଲ୍ୟାଣ୍ଡ କଥା ଆପଣ କହିଲେ, ସେଇଟା ବର୍ତ୍ତମାନ ଆମେ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବାଉଣ୍ଡ୍ରି କରିବା ପାଇଁ ଆମେ ବିଡ଼ିଓଙ୍କୁ ପଇସା ଦେଇଦେଇଛୁ। ସେଇଟା ବର୍ତ୍ତମାନ ବାଉଣ୍ଡ୍ରି ହେଇଯିବ ସେଇଟା। ତେଣୁ ଆଗକୁ ଯଦି କିଛି ଏମିତି ଆପଣ ଅଣ୍ଟୁଭଳିଆ ଯେଉଁ ସିଚୁଏସନ୍ ଆପଣ କହୁଛନ୍ତି କିଛି ଆସେ ଆମ ନଜରକୁ ଆଣନ୍ତି କିମ୍ବା ଆମ ପୋଲିସଙ୍କ ନଜରକୁ ଆଣନ୍ତି, ସେଇ ହିସାବରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଆଗରେ ନିଆଯିବ। ହେଲା, ବହୁତ ବହୁତ ଧନ୍ୟବାଦ। ସାର୍ ଆପଣ ଆଉ IIC
ଏ ଅଞ୍ଚଳର ଶାନ୍ତି ରକ୍ଷା କରିଛନ୍ତି, ବାରମ୍ବାର ଉଭୟ ପକ୍ଷକୁ ଡାକି କମ୍ପ୍ରମାଇଜ କରିଛନ୍ତି, କିନ୍ତୁ କମ୍ପ୍ରମାଇଜ ଥରେ ହୁଏ ଆଜ୍ଞା, 2 ଥର ହୁଏ, 3 ଥର ହୁଏ, 4 ଥର ହୁଏ, 4 ଥର ବେଳକୁ ଆକ୍ସନ ନିଆଯାଏ ହେଲା ମୌଖିକ। ତାପରେ ଆପଣ ଗୋଟେ ଭୁଲ ରହୁଛି ଆଜ୍ଞା ଯେ ଯୋଉ କମ୍ପ୍ରମାଇଜ କରୁଛନ୍ତି ମୌଖିକରେ କରୁଛନ୍ତି, କାଗଜ ପତ୍ର କରୁନାହାନ୍ତି। କାଗଜ ପତ୍ର କଲେ ଉଭୟ ପକ୍ଷଙ୍କର ଭୟ ରହିବ। ଜାଗା ମୁଣ୍ଡରେ ଯଦି କାଗଜ ପତ୍ର ଉପରେ ଆପଣ କମ୍ପ୍ରମାଇଜ କରିବେ ତାହେଲେ ଉଭୟ ପକ୍ଷଙ୍କ ଭୟ ରହିବ। ଆପଣ ମୌଖିକରେ କରୁଛନ୍ତି, ଶାନ୍ତି ରକ୍ଷା ପାଇଁ ଆଜ୍ଞା ଆପଣ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆଉ ସେ ଯୋଉ ଜାଗାକୁ, ଏଇଟା ଆମର ସମସ୍ତଙ୍କ ତରଫରୁ ଅନୁରୋଧ, ସେ ଜାଗାକୁ ଯୋଉ ଲୋକ ଆସୁଛନ୍ତି ସେମାନେ କେତେ ଦୂରଟି ସ୍ଥାୟୀ ବାସିନ୍ଦା ସେଇଟା ଆଗ ଦେଖାଯାଉ, ନହେଲେ ସେମାନଙ୍କ ବିରୁଦ୍ଧରେ ଆମେ ଶୁଣନ୍ତୁ ଆଜ୍ଞା, ମୁଁ ପୁରୀ ଜିଲ୍ଲା ନୁହେଁ ଅଲ ଓଡ଼ିଶାରେ 5ଟି କେସ୍ ଦରକାର ପଡ଼ିଲେ ସେଇଟା ହେଇଯିବ। ମୁଁ ଆପଣଙ୍କୁ ଖରାପ ଭାବିବେନି, ଆପଣ ବୟସରେ ମୋତେ ବଡ଼ ହେବେ। ଯଦି ମୋର ଏଇ ଯୋଉ ଲୋକଙ୍କ ଉପରେ କାହା ଉପରେ ସେମାନେ ଟର୍ଚର କରନ୍ତି କି ବାଡ଼ାନ୍ତି, ଆଇଆଇସି ମହୋଦୟ ଆପଣ ଏ ଅଞ୍ଚଳରେ ଜଣେ ଭଲ ଲୋକ ବୋଲି ଆଜ୍ଞା ଇଏ କହିଛନ୍ତି ମୋତେ, କିଏ ପ୍ରଧାନ କହିଛନ୍ତି, ଆଇଆଇସି ବହୁତ ସୁପର ଲୋକ, ନ୍ୟାୟବଦ୍ଧ ଲୋକ ଏବଂ ତହସିଲଦାର ମଧ୍ୟ ଯିଏକି ଏରିଆରେ ଶାନ୍ତି ପାଇବ। କିନ୍ତୁ ଏମାନଙ୍କୁ ଯଦି କୋଉନ ବାଡ଼ାନ୍ତି, ମୁଁ ଆପଣଙ୍କୁ କ୍ଷମା କରୁଛି, କହିବାକୁ ବାଧ୍ୟ ହେଉଛି, ମୁଁ ଆଉ ସେ ଲୋକଙ୍କ ନାଁରେ କେସ୍ କରିବିନି, ମୁଁ ଆପଣମାନଙ୍କ ନାଁରେ କେସ୍ सर बिल जाकर कसड़ा पकाउछन्ति सेटा के ध्यान देबे ଲୋକମାନଙ୍କ